ସାଙ୍ଗମାନେ, ଗୋଟେ କଥା କହିବି। ଫୁଲ ଯେତେ ବି ସୁନ୍ଦର ହେଉନା କାହିଁକି, ପ୍ରଶଂସା କେବଳ ସୁଗନ୍ଧର ହୋଇଥାଏ। କହିବାର କାରଣ, ମଣିଷ ଯେତେ ବଡ଼ ହେଉନା କାହିଁକି, ପ୍ରଶଂସା କେବଳ ବ୍ୟବହାରର ହିଁ ହୋଇଥାଏ। ଠିକ୍ କହିଲି ନା? ସକାଳୁ ଉଠି ତୁଳସୀ ଗଛରେ ପାଣି ଦେଇ, ଠାକୁରଙ୍କୁ ପ୍ରଣାମ ଜଣାଇ ମୁଁ ବାହାରି ପଡ଼ିଲି ଠାକୁର ପୂଜା କରିବାକୁ। ଠାକୁରଙ୍କୁ ଫୁଲ, ଚନ୍ଦନ, ଧୂପ, ଭୋଗ ଦେଇ ପ୍ରଣାମ ଜଣାଇଲି। କିଛି ଜଳଖିଆ ଖାଇଲି। ଜଳଖିଆ ଖାଇସାରିବା ପରେ ବାହାରି ପଡ଼ିଲି ରୋଷେଇ ପ୍ରିପାରେସନ୍ରେ। ରୋଷେଇରେ ଆଜି ଆମର ହେଇଥିଲା ଭାତ, ଡାଲି ଆଉ ବନ୍ଧାକୋବି ତରକାରୀ ଆଉ ଛତୁ ବେସର। ଖାଇସାରିବା ପରେ ଆମେ ରେଷ୍ଟ ନେଇଥିଲୁ। ରେଷ୍ଟ ନେଲା ପରେ କିଛି ଚା ପିଇଥିଲୁ। ଚା ପିଇ ସାରିଲା ପରେ ହଠାତ୍ ଜଣେ ରିଲେଟିଭ୍ଙ୍କ ଘରକୁ ଆମେ ବାହାରିଥିଲୁ। ଆମ ଗାଡ଼ି ଚାଲିଥିଲା ରିଲେଟିଭ୍ଙ୍କ ଘରକୁ, ଘୁଁ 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 ଘୁଁ। ସେଠି ଆମେ ପହଞ୍ଚିଲା ପରେ ସେଠି ମଜା ମସ୍ତି କଲୁ। କୁନି ଝିଅ ସାଙ୍ଗରେ ଲାଗିଲୁ, ଖେଳିଲୁ। ପୁଣି ଆମେ ରିଟର୍ଣ୍ଣ ଆସିଥିଲୁ ଘରକୁ। ସନ୍ଧ୍ୟା ସମୟ ହୋଇଯାଇଥିଲା। ସନ୍ଧ୍ୟା ସମୟରେ ଠାକୁରଙ୍କୁ ଧୂପ ଦେଇ ପୁଣି ରାତି ରୋଷେଇ ପାଇଁ ଲାଗି ପଡ଼ିଲି। ରାତି ରୋଷେଇରେ ରୁଟି ଆଉ ସୋଲା ବୁଟ ତରକାରୀ ହୋଇଥିଲା। ଖାଇସାରି ଆମେ ମାଆଙ୍କୁ ପ୍ରଣାମ ଜଣାଇ କହିଲି, ମୋର ଦିନଟି ଭଲରେ କଟିଥିବାରୁ ଧନ୍ୟବାଦ, ରହିଲି।